ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆନ୍ତର୍ଜାତିକ ମାତୃଭାଷା ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ଓ ଭଗବତୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଯୋଗିତାକୁ ମାତୃଭାଷା ବିଭାଗର ପ୍ରମୁଖ ପ୍ରମୋଦ କୁମାର ଡାକୁଆ ସଂଯୋଜନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁନ୍ଦର ହସ୍ତାକ୍ଷର, ପ୍ରବନ୍ଧ ଲିଖନ, ଆଶୁ କବିତା ରଚନା ପ୍ରମୁଖ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ମାତୃଭାଷାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ ପାଇଁ "ମୋ ଭାଷା ଓଡ଼ିଆ" ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର 900ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିବା ବେଳେ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା ସହଯୋଗ କରିଥିଲେ। ଫେବୃଆରୀ 21କୁ ଆନ୍ତର୍ଜାତିକ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ସେଥିପାଇଁ ତାର ପୂର୍ବରୁ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଉଛି। ଶୁଦ୍ଧ ଲେଖନ, ଶ୍ରୁତ ଲିଖନ, ଆଶୁ କବିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଉଛି। ପିଲାମାନଙ୍କର ସୃଜନ ଶକ୍ତିର ବୃଦ୍ଧି ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। 960 ଜଣ ଶିଶୁ ଏଥିରେ ଅଂଶଗ୍ରହଣ କରିଛନ୍ତି। ମାତୃଭାଷା ସମସ୍ତଙ୍କ ପାଖରେ ଆଗ୍ରହ କମିଗଲାଣି। ତେଣୁ ବିଭିନ୍ନ ସ୍ତରରେ ମାତୃଭାଷାର ଯେକୌଣସି ଅଫିସ୍ ପତ୍ର ହେଉ ବା ସ୍କୁଲ କଲେଜ ହେଉ, ସବୁ ମାତୃଭାଷାର ଆବଶ୍ୟକତା ରହିଛି। କାରଣ ମାତୃଭାଷା ଯାହାକି ଆମର ନିଜର ମାଆର ଭାଷା, ଆମ ମାଆର ଭାଷାକୁ ଆମେ ଦିନକୁ ଦିନ ଭୁଲି ଯାଉଛେ। ତେଣୁ ତାର କେମିତି ବିକାଶ କରିବା, ସେଇଥିପାଇଁ ବିଶ୍ୱ ସ୍ତରରେ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରାଯାଉଛି। ଆଉ ସମସ୍ତ ଯେଉଁଟାକି କବି, ଲେଖକ ସୃଷ୍ଟି ହେବେ। ତେଣୁ ପିଲାମାନଙ୍କର କୋମଳ ହୃଦୟରେ ଆକୁ ସ୍ଥାନାନ୍ତରିତ କରିବା ପାଇଁ ଯେଉଁଟାକି ଏ ପ୍ରକାର ଗୋଟେ ପ୍ରୟାସ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ। ତେଣୁ ସେମାନଙ୍କ ପାଇଁ ଛୋଟିଆ କବିତାଟିଏ, ଯେଉଁଟାକି ତାଙ୍କର ଭବିଷ୍ୟତରେ କାର୍ଯ୍ୟରେ ଲାଗିପାରିବ, ସେମାନେ କିଛି ଭଲ କାର୍ଯ୍ୟ କରି ଜୀବନରେ ଆଗକୁ ବଢ଼ିପାରିବେ। ହସର ବନ୍ଧୁ ଲୁହ, ହସ ସଭିଙ୍କର ବନ୍ଧୁ। ହସ ନାହିଁ ନିଜେ, ହସାଅ ସଭିଙ୍କୁ ଭରି ଦେଇ ବୁକୁରେ କୋହ। ଗଲାବେଳେ ତୁମ ଓଠେ ଥିବ ହସ, ସଭିଙ୍କ ଆଖିରେ ଲୁହ, କେବଳ ଲୁହ। ତେଣୁ ଆମେ ଏଭଳି କାର୍ଯ୍ୟ କରିବା, ଜୀବନରେ ଆମେ କିଛି ନା କିଛି କଲେ ଆମର ଶେଷ ପର୍ଯ୍ୟାୟରେ ସମସ୍ତେ ଆମର କର୍ମ ପାଇଁ ଆମକୁ ମନେ ରଖିପାରିବେ। ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।